ଆରମ୍ଭ ହେଲା ଡ୍ରୋନ୍ ସେବା। ଭୁବନେଶ୍ୱରରୁ ଟାଙ୍ଗୀକୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଡ୍ରୋନ୍ ସେବା ସଫଳ ହୋଇଛି। ଦୁଇଥର ପାଇଁ ଭୁବନେଶ୍ୱର ଏମ୍ସରୁ ଆକାଶରେ ଡ୍ରୋନ୍ ସେବା ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ଜରୁରୀ ଔଷଧ। ରୋଗୀଙ୍କୁ ଇଞ୍ଜେକ୍ସନ, ଔଷଧ ଯୋଗାଣ ନେଇ ଆରମ୍ଭ ହୋଇଛି। ଏମ୍ସ ପକ୍ଷରୁ ଓଡ଼ିଶାରେ ଏହି ସେବା ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। 70 କିଲୋମିଟର ପାଇଁ 35 ମିନିଟ୍ ସମୟ ଲାଗିଛି। ଏହି ଡ୍ରୋନ୍ 5 କେଜି ଓଜନ ପରିବହନ କରିବାର କ୍ଷମତା ରଖିଥିବା ଜଣାପଡ଼ିଛି। ଅତି ଜରୁରୀ ପରିସ୍ଥିତିରେ ଏହାକୁ ରୋଗୀଙ୍କୁ ନର୍ମାଲ ଟେମ୍ପରେଚରରେ ଅତି ଜରୁରୀ ଔଷଧ ସହ ରକ୍ତ ଯୋଗାଣ କରିପାରିବ। ଏହି ଡ୍ରୋନ୍ ପୁନର୍ବାର ଏମ୍ସ ଭୁବନେଶ୍ୱରକୁ ସଫଳତାର ସହ ଆକାଶ ପଥରେ ଫେରିଯାଇଛି। ଆକାଶ ପଥରେ ପକ୍ଷୀମାନଙ୍କ ଠାରୁ ଦେଢ଼ ଉଚ୍ଚରେ 400 ଫୁଟ ଉଚ୍ଚତାରେ ଏହି ଡ୍ରୋନ୍ ଉଡ଼ାଣ କରିବାର ରହିଛି କ୍ଷମତା ବୋଲି ଡ୍ରୋନ୍ ଟେକ୍ନିସିଆନ ଦେଇଛନ୍ତି ସୂଚନା। ଆଜି ଏହି ସେବା ଦୁଇଥର ଉଡ଼ାଣ ସଫଳ ହୋଇଥିବାରୁ ସମସ୍ତେ ଖୁସି ଅଛନ୍ତି। ଏଣୁ ଏହି ସେବା ଆଗକୁ ପ୍ରତିଦିନ ଜାରି ରହିବା ପାଇଁ ଏମ୍ସ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ଫଳରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭର କରୁଥିବା ରୋଗୀମାନେ ବେଶ୍ ଉପକୃତ ହୋଇପାରିବେ। ଖୋର୍ଦ୍ଧା ଟାଙ୍ଗୀରୁ ଅଭିଜିତ ଦାସଙ୍କ ରିପୋର୍ଟ, ଜି 9 ଓଡ଼ିଆ।